फ्रेंड्स अच्छे हमर मानव सकाळू उठला हमर एतरा परिवा कथा करिया कौन करच जानो कि आज चिकन खाई दे गुरुवार अभद्रटा कि ठाकुर कहि এটা হচ্ছে চিনিরো এটা চিত্তো এটা চকুলি সব বাটি কি থইছো পূজা হবে সেপটে চাউল বসছে এপটে ক্ষীর বসছে বোধে ইজি জলদি হবা পাই হাউ কাটে বাসনা হচ্ছে না নাই মহমহ এই ঘরକୁ ଆମର ଖାଲି ଲକ୍ଷ୍ମୀ ପଳେଇ ଆସିଛନ୍ତି ବୋଧେ ଲକ୍ଷ୍ମୀ ପାଦ ଏ ଘରେ ଲକ୍ଷ୍ମୀଙ୍କର ତ ସେଥିପାଇଁ ଲକ୍ଷ୍ମୀ ଖାଲି ପାଦ ଝିଅଟି ଏକୁଟିଆ ବଇଛି ଗୀତ ଲଗେଇକି କିଏ ନାହାନ୍ତି ମୁଁ ଧନ ପାଖରେ କିଏ ନାହାନ୍ତି ଆସ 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 ଇଆଡ଼େ ଆସ ଓଲୋ କିଏ ନାହାନ୍ତି ଗୀତ ବନ୍ଦ କରିଦିଅ ଏତେ ଟାଇମ୍ ଦେଖନି ଆସ ଆସ ଆସୁନ ଆସ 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 ଚାଲେ ନା ଆଉ ଜମା ଚାଲେ ନା ମୁଁ ଯାଉଛି ଆସ ଆଉଛି ଧନ ଆଉଛି ଓଲୋ ଲୋ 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 ହେ ଇଆଡ଼େ ଇଆଡ଼େ ଆସ ସେ ନୁହଁ ମୋର ଦେଖ କୁସୁମ ଫୁଲ ଉଠେଇ କ'ଣ କରୁଛି ଭାଉଜ ଫୁଲ ଇଏ କରବା ନିଅ ବା ତା କଦରୁ ଅଭଦ୍ର ହୁଏ ସକାଳୁ ଉଠି ଦାନ୍ତ ଅଛନ୍ତି ଖାଇଥିଲେ ଗୁରୁବାରେ ହଁ ହଁ ତୁ ଖାଲି ଦେଇଥିଲୁ ଆଣି ବଜାରରୁ ଇଟିଲି ତରକାରୀ ମସଲା ଟିକେ ଆଣି ଖାଇଥିଲେ କାଇଁ ଗୋଟେ ଗୁରୁବାରେ ଚିକେନ ଚିକେନ ହଉଛି ଅଭଦ୍ର ଆର ଅଳତନଗା ଡ୍ୟୁଟି ଆସିଗଲା ଅଲଗା ଡ୍ୟୁଟି ଆମର ଆସିଗଲେ ନାକରେ ଲାଗିଯିବ ଗୁଡ୍ ନିନି ଧନ ଗୁଡ୍ ନିନି ଥଣ୍ଡା ହେଇଛି ମୋ ଧନକୁ ଗୁଡ୍ ନିନି ଜାନକ ଛୁଆ ଭିଡ଼ିଓ କରୁ ସକାଳୁ ତୁ କ'ଣ କୁକୁର ଜାନକ ଛୁଆ ତୁ କ'ଣ କୁକୁର ହଉଛି କବାଟ ଆମର ତ କେବେ ହୁଏନି ବୋଉ କହିଲା ବୋଉର ଯାହା ମନେ ପଡ଼ୁଛି ଆଉ ବସେଇଲା ଥରେ ଲଗା ହେଇଥିଲା ଏବେ ପୁଣି ଥରେ ତୁ ଗୋଟେ ଡବାରେ ଗୋଟେ ଏକାଥରେ ସେ ବଟଲଟା ଅଜାଡ଼ି ଦେଇଥାନ୍ତୁ କୁଣ୍ଡରେ ଲଗେଇଥାନ୍ତୁ ଗୋଡ଼ ବୁଡ଼େଇ ଦେଇଥାନ୍ତୁ ଟିକେ ଲଗେଇଦେବୁ ହଁ ଆସ ଏଇଠି ଦୀପି ପାଖକୁ ଆସ ଲଗେଇବ ଏଇ ତତେ ଜେଜ କ'ଣ ତୋ ମାମୁଁ ଜେଜ କ'ଣ କହିଛନ୍ତି ମାମୁଁ ଜେଜ କ'ଣ କହିଛନ୍ତି ଭିଡ଼ିଓ ବନେଇକି ଛାଡ଼ି ଆମେ ଦେଖିବୁ କହିଛନ୍ତି ଯାଉ ଭିଡ଼ିଓ କି ଦେଖୁଛନ୍ତି ଆଉ ରିଙ୍କି ଭାଉଜ ମାମୁଁ ନୁହଁ ଜେଜ ହେବେନି ନା ମାମୁଁ ଜେଜ କହିଛନ୍ତି ଭିଡ଼ିଓ ବନେଇକି ଆଣିବୁ ମୁଁ ସବୁ ଦେଖିବି ନା ମୁଁ ଆଣିବିନି ନା ନୋ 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 ସୁନ୍ଦରୀ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ କ'ଣ ଖାଉଛୁ ତୁ କ'ଣ ଖାଉଛୁ ଇଟିଲି ପିଠା ଦେଲୁ ଗୋଟେ ମୁଁ ଖାଇବି ଧନା ଦେ ଧନ ଧନ ସୁନା ସୁନା ଗାଡ଼ି ଗନେଇଛି ଏ କ'ଣ ଘାସ ଟେକିକି ଆଇଲାଣି ଅଳତା ଲଗେଇବ ବୋଲି ଆଉ ଟିକେ ଟେକେ ବା ଏଇ ଇଟିଲି ଧରିଛି ଖାଇନି ପ୍ୟାଣ୍ଟ ଟେକିଛି ଅଳତା ଲଗେଇବ ସେ ପଡ଼ିବନି ତା ଦେହରେ ହଉଛି କେମିତି ରହିଥା ତା ସାଙ୍ଗେ ଲାଗିବ ସେ କେମିତି ହଉଛି ଦିଦି କାଇଁ ଲୋନୁ ଦିଦି କାଇଁ ବୋପା ହାଇ ଅଧଘଣ୍ଟିଆ ବା କ'ଣ ଦିଦି ଲୋନୁ ଧବା ଆମର କିଛି କାମ ନାହିଁ ଶାଗ ବଛା ସବୁଦିନ ଯେଉଁ ଶାଗ ବଛେ ଆଜି ଓଷାରେ ବି ଶାଗ ବଛା ଖାଲି ଆଇଲେ ଆମର ଷ୍ଟେଜ୍ ଉପରକୁ ନଳତା ଫଳତା ଲଗା ସରିଲା ପରେ ତାପରେ ଶାଗ ବଛା ଚାଲିବ ଆମର ଆଉ ତୁ ପିଠା ନାହିଁ ଶାଗ ବଛା ତୋ ବୋହୂମାନେ ସବୁ ପିଠା କରିସାରିଲେଣି ଭାଉଜମାନେ ତମର ସରିଲାଣି ସବୁ ସରିଲାଣି ତମର ସବୁ ସରିଲାଣି ହଁ ଦୁଇ ଜଣ ପୁରା ଫାଷ୍ଟ ଅଛ ଇଟିଲି କରିଛ ଟାଣ ଇଟିଲି ଖାଆନ୍ତି हेलो हाय फ्रेंड्स गुड मॉर्निंग जय जगन्नाथ तो केमती अच्छा समस्ते आशा कर समस्त बहुत भल था खुशी था मुझे बहुत भल अच्छी तो फ्रेंड्स चलतु आज ब्लॉग कौन आसूसी देखा तो
तो फ्रेंड्स आज आमर माण बसुची घरे तो चलते जा देखा आमर सेपटे कौन सब काम कर तो मुझे तो मुझे गाधी खाऊ बिस्कुट धरी खाऊ पड़ा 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 ठाकुर खाऊ सेपट आड़ जा तो मुझे गाधी आसली माँ को प्रणाम करदे चुली पाखे बस उषुम टाणुंट आ डालमा कर सारे ये मैंने डालमा हो गला शाग हम ओ खटा हम बसिक गीत गाउची बस गीत गाऊ गाऊ छाँ छाँ जापटा मार हाँ मार नाई बा चुटीटा आखिरे पड़ा तब टेकी पारे पिठा पिठा सारिक आइले पलैला पिंकी आम ये पिठा कर मुनु हाँ ना गाड़ी मुनुल तू देखो जो पिठा हो केमी तो जो पिठा हम कहबू लाइन लगे दियो चले गले सिए पदो फुटिबो घर सारा दिन राती हसे देले सिए अमारा अमारा झरुथि बहिरा मोती चले गले सिए पदो फुटिबो घर सारा दिन राती हसे देले सिए सीता हला से जल्दी परिबनी सीता हला हाँ एबे ई कर देबी देखो टाइट हे जीवनी ओ तो देश पे सीधा हाथ काटिबो देश एरिया जाके कथा कौन दिनी में सिगरे गड़ी गला लिया हम चुट्टी हमरे खेले की बोलु चंदी हम भाग खेलबुनी चुट्टा बांधु आज जने एठी पिठा कर जंदी तमर सब सही तमें पिठा कर दे आइली तमें पिठा कर दे आइली ना चलतु आज गुरुवार अरुआन्न खाया आम झी भी आम सहित खाइब बसी जंती सुना बसी जंती खाइबे कि देख खाया को बसी पूरा रेडी मामा आसले तो डालमा बड़ी साग भजा कदली भजा खीरी ओ खटा एक बन गाईर जे गोबर आनिला उत्तम करिला घर द्वार कुली पिला छड़ा पानी मुंदाई दुआरे पकाइला अरुआ चाउल बाटी घरे छोटी देला सोड़ा कोठी करी दिव्य पद्म के बाटिला दशमुखी दीपावली मंडले तोइला दश वर्ण फल मूल मंडले बाढ़िला पाटी हाथ गाड़ पाटी हाथ गाड़ देख देख सी मुँह बा आसी गले सब तो दीदी माने भाई माने खेलिया बंदूक बंदूक धरिक आलो ना लोनो लो बापा लो गोली धरी बंदूक हेलो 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 हेलो
हेलो ଇରେ ଲୋନୁ ତୁ କାହିଁ କାନ୍ଦୁଥିଲୁ ଆକୁ ଶୀତ କରୁଥିଲା ବାଥରୁମ୍ରେ ଶୀତ କରୁଥିଲା ଧୋଇ ହେବାକୁ ସେଇଥିପାଇଁ କାନ୍ଦୁଥିଲା ନା ଲୋନୁ ଦେଖିଲୁ ମୋ ହାତଟା କେତେ ଥଣ୍ଡା ଦେଖ ଦେଖ ହଉଛି କେମିତି ଲୋନୁ କେମିତି ଲାଗୁଛି କେମିତି ଲାଗୁଛି ଲାଟ୍ରିନ୍ ମଧ୍ୟ ଯାଇଥିଲା କି କ'ଣ ଧୋଇ ହେବାକୁ ଡର ମାରୁଥିଲା ଯେଉଁ ଥଣ୍ଡା ପାଣି ନା ଖାଇବ ଯାଉନ ଖାଇବ ଯାଉନ ଲୋନୁ ଆଇଲୁ ମୁଁ ତାକୁ କାଖାଇ ଶୋଲ ଆବା କାଖେଇବିନି ହଉ ଆଉ ମୋ ସହିତ କଥା ହେବୁନୁ ଆଉ ଆମ ଆଡ଼େ ଶୀତ ହେଉଛି ତମକୁ ସକାଳୁ ବେଳ ରାତି 10ଟା ଦେଖିବ ତମେ ଯେତେବେଳେ ସେ ମଫଲର ଭିଡ଼ା ହେଇଛି କାନ ବିନ୍ଧୁଛି ହାଲିଆ ହେଇଯାଇଛ ମାଣ ବସେଇକିରି ଆଜି ହଉ କାଲି ସକାଳେ କଟକ ଯାଇକି ପୁରା ଶୋଇପଡ଼ିବ ରେଷ୍ଟ ଆଉ କ'ଣ କାଲି ଯିବନି କାଲି ସନ୍ଧ୍ୟାରେ ଓ ଶନିବାର ସୋୟନ ମାମା କାଲି ସୋୟନର ବାର୍ଥଡେ କ'ଣ ସବୁ ହେଉଛି ସୋୟନ କାକି କହୁଛି ମୁଁ କାଲି ସନ୍ଧ୍ୟାବେଳେ ପଳେଇବି ପରଦିନ ଅଛି ମାମୁନର ଫଙ୍କସନ୍ ତାପରେ ତମେ କାଲି ଟିକେ ଲଞ୍ଚରେ କ'ଣ କରିଦିଅ ଚିକୁନୁ ଛି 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 ଘାଣ୍ଟ ହିଁ ମୁଁ ଜମା ଖାଇବିନି ତମେ ଚିକୁନୁ କର ନହେଲେ ବିରିୟାନୀ ଦିଅ ନା କ'ଣ ଲୋନୁ ବିରିୟାନୀ ଖାଇବୁ ନା ଚିକୁନୁ ଖାଇବୁ ଲୋନୁ କହିବ ଲୋନୁ ତୁ ବିରିୟାନୀ ଖାଇବୁ ନା ଚିକେନ୍ ଖାଇବୁ ଇ ଲୋନୁ କହିଲା ଚିକେନ୍ ବିରିୟାନୀ ନୁହଁ କ'ଣ ଗରମ ଗରମ ଏଠି ଶସ୍ତା ବା ଆମେ 130 ଟଙ୍କା ଅଛି 150 ଟଙ୍କା ଅଛି କ'ଣ ଦବ କୁହ ଚିକେନ୍ ଦବ ନା ବିରିୟାନୀ ଦବ ବଡ଼ ଆମେ ଚିକେନ୍ ଦବ ଶିରୋଡ଼ କତି ପଚାରେ ଶିରୋଡ଼ ଯେ ମୋତେ କହିବ ଶିରୋଡ଼ କାଲି ସୋୟନ ଜନ୍ମଦିନ ତ ପଳେଇବି ପିଣ୍ଟୁ ହେଇକା ସନ୍ଧ୍ୟାବେଳେ ତୁ ଗାଧୁଆବେଳେ କ'ଣ ଦବୁ ଆମକୁ ଖାଇବାକୁ କହ ଦବୁ କହ ଚିକେନ୍ ନା ବିରିୟାନୀ ନା କ'ଣ କହ ମାଛ ଆମେ ଖାଇବୁନୁ ଚିକେନ୍ କି ବିରିୟାନୀ କହ ଯଦି ଖାଇବୁ ବିରିୟାନୀ ନହେଲେ ଚିକେନ୍ ମାଛ ଆମେ ଖାଇବୁନି କହ ପୁଅଟା ଶୋଇପଡ଼ିଛି ନହେଲେ ମୋ ପୁଅ ଇଚ୍ଛା କହିଥାନ୍ତା ମୁଁ ବିରିୟାନୀ ଖାସୁଲି ମାଛ 250 ତୋର ଆମ ସମସ୍ତଙ୍କର ଚିକେନ୍ ହେବ କାଲି ତୋ ଖାସୁଲି ମାଛ ପ୍ରିୟ ଲୋକଟା ନହେଲେ ଚୁଙ୍ଗୁଡ଼ି 250 ଖାସୁଲି ମାଛ ତୋର ଆମର ସମସ୍ତଙ୍କର କାଲି ଚିକେନ୍ ହେବ ଗାଧୁଆବେଳେ କାରଣ ଇଏ ପଳେଇବେ ସନ୍ଧ୍ୟାବେଳେ ଚିକେନ୍ଟା ଫାଇନାଲ୍ 9ଟା ବେଳକୁ ଆଣି ଚିକେନ୍ ଦେଇଦେବା ଆମେ ଆମର କରିକି ଖାଇବୁ ତୁ କରିବୁ ତୁ ଖାଇବୁ ଚିକେନ୍ ଖାଇବୁ